you. ଆଜିର ସବୁଠୁ ବଡ଼ ଖବର, ଝିଅଙ୍କ ସର୍ବନିମ୍ନ ବିବାହ ବୟସ ବଦଳିଲା। 18 ପରିବର୍ତ୍ତେ କେତେ ବର୍ଷ? ଦେଖନ୍ତୁ ପୁରା ରିପୋର୍ଟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଶରେ ଝିଅଙ୍କ ବିବାହ ବୟସ ବଦଳିବ। ଏହିଭଳି ଏକ ଆଭାସ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଧୀନତା ଦିବସ ଅବସରରେ ଦିଆଯାଇଥିବା ଭାଷଣରେ। କୁହାଯାଉଛି, ଏବେ ଝିଅଙ୍କ ବିବାହ ବୟସ ବୃଦ୍ଧି ପାଇବ। କେନ୍ଦ୍ର ସରକାର ଏହି ବୟସକୁ 18ରୁ ବଢ଼ାଇ 21 ବର୍ଷ କରିପାରନ୍ତି। ଏହାଦ୍ୱାରା ଅବିବାହିତଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ତାଙ୍କ ଲାଲକିଲ୍ଲା ଭାଷଣରେ କହିଲେ ଯେ ଝିଅମାନଙ୍କର ବିବାହ ବୟସ ବୃଦ୍ଧିକୁ ବିଚାର କରିବାକୁ ଆମେ ଏକ କମିଟି ଗଠନ କରିବୁ। କମିଟି ରିପୋର୍ଟ ପାଇବା ପରେ ଆମେ ଏହି ଦିଗରେ ସଠିକ୍ ନିର୍ଣ୍ଣୟ ନେବୁ। କନ୍ୟାମାନଙ୍କ ବିବାହ ବୟସ ବୃଦ୍ଧି ପଛରେ ଶିଶୁ ମୃତ୍ୟୁ ହାରକୁ କମାଇବା ଏକ ବଡ଼ କାରଣ ବୋଲି କୁହାଯାଉଛି। ଆଶା କରାଯାଉଛି, ସରକାରଙ୍କ ନିଷ୍ପତ୍ତି ପରେ ସୁପ୍ରିମକୋର୍ଟ ମଧ୍ୟ ଏନେଇ ଏକ ଫଇସଲା ଦେବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତବର୍ଷ ବଜେଟ୍ ଉପସ୍ଥାପନ ବେଳେ କହିଥିଲେ ଯେ ମହିଳାମାନଙ୍କର ପ୍ରକୃତ ବିବାହ ବୟସ କେତେ ହେବା ଉଚିତ, ସେଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ଅର୍ଥମନ୍ତ୍ରୀଙ୍କ ପରେ ଏବେ ପ୍ରଧାନମନ୍ତ୍ରୀ ଏକଥା କହିଥିବାରୁ ଆଗାମୀ ଦିନରେ ବୟସ ବୃଦ୍ଧି ଏକ ବାସ୍ତବତା ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଚିନ୍ତା ହେଉଛି, ବିବାହ ବୟସ ଉଭୟ ପୁଅ ଓ ଝିଅଙ୍କର ସମାନ ହେବା ଦରକାର। ଯଦି ଝିଅଙ୍କ ବିବାହ ବୟସ 21 କରି ଦିଆଯାଏ, ସେମାନଙ୍କର ପ୍ରଜନନ ବୟସ ବି ବଢ଼ିଯିବ ଓ ଛୁଆ ଜନ୍ମ କରିବା ପାଇଁ ବୟସ କ୍ଷମତା ଆପଣା ଛାଏଁ କମିଯିବ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।